ଡକ୍ଟର ରାମ ମନୋହର ଲୋହିଆଙ୍କର 112ତମ ଜନ୍ମଦିବସ, ତେଣୁ ଆଜି ବିଶେଷ ଭାବରେ ଆଜି ଯେଉଁ ଭାରତବର୍ଷରେ ଯେଉଁ ବ୍ୟବସ୍ଥା ଦେଖାଦେଇଛି, ରାମ ମନୋହର ଲୋହିଆଙ୍କର କାର୍ଯ୍ୟ ଏବଂ ଦର୍ଶନ ବହୁତ ମହତ୍ତ୍ୱପୂର୍ଣ୍ଣ, ଏବଂ ଯିଏ ଅନ୍ନଦାତା ଆମର ଚାଷୀ ଏବଂ ତାଙ୍କର ପିଲା ଯିଏକି ଆମର ସୀମାରେ ଜଗିଛନ୍ତି, ଆମକୁ ଜଣେ ଖାଦ୍ୟ ଦେଉଛି ଆଉ ଜଣେ ତାରି ପୁଅ କିମ୍ବା ଭାଇ ଆମକୁ ସୁରକ୍ଷା ଦେଇଛି, ସେମାନେ ଆଜି ବିପଦରେ। ସରକାର ଯେଉଁ 3ଟା କୃଷି ଆଇନ କରିବାକୁ ଯାଉଛି, କଳା ଆଇନ, ତା ଦେଶର ଅର୍ଥନୀତିକୁ ବିଧ୍ୱସ୍ତ କରିଦେବ। ଆଜି ଡକ୍ଟର ଲୋହିଆଙ୍କର 112ତମ ଜନ୍ମଦିବସରେ ଆମର ଆଶା କରୁଛୁ ଯେ ଜନସାଧାରଣ ଡକ୍ଟର ଲୋହିଆଙ୍କ ଦର୍ଶନ ଅନୁପ୍ରାଣିତ ହୋଇ ଦେଶ ଗଢ଼ିବେ, ଏବଂ ବର୍ତ୍ତମାନ ଯେଉଁ ସରକାରର ଯେଉଁ ଅପଚେଷ୍ଟା ଚାଲିଛି ତାହାକୁ ବିରୋଧ କରିବେ, ଏବଂ କଳା କୃଷି ଆଇନ ବାତିଲ ହେବ। ହଁ, ଗୋଟେ ପ୍ରସିଦ୍ଧ ଲେଖିକା ଡକ୍ଟର ରାମ ମନୋହର ଲୋହିଆଙ୍କର ଶିଷ୍ୟା, ଆପଣ କହିପାରନ୍ତି ଅନୁଗାମୀ ଶିଷ୍ୟା, ଇନ୍ଦୁମତୀ କେଲକାର 600 ପୃଷ୍ଠାର ଗୋଟିଏ ହିନ୍ଦୀ ବହି ଲେଖିଥିଲେ, ଡକ୍ଟର ଲୋହିଆ ଜୀବନୀ ଔର ଦର୍ଶନ, ତାର ଓଡ଼ିଆ ଅନୁବାଦ ଆଜି ଶାରଦା ଚରଣ ମହାନ୍ତି ଲୋହିଆ ଏକାଡେମୀର ସଭାପତି କରିଛନ୍ତି, ତାହା ଆଜି ମଧ୍ୟ ଉନ୍ମୋଚିତ ହେଲା।